त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ନମସ୍ତେ। ଆସନ୍ତୁ, ଆଜି ଯଜୁର୍ବେଦର ତୃତୀୟ ଅଧ୍ୟାୟର 60 ମନ୍ତ୍ର, ଯାହାକି ମହାମୃତ୍ୟୁଞ୍ଜୟ ମନ୍ତ୍ର ନାମରେ ବିଖ୍ୟାତ, ସେହି ମନ୍ତ୍ରର ଅର୍ଥକୁ ଜାଣିବାର ପ୍ରୟାସ କରିବା। ଏହି ମନ୍ତ୍ରର ଋଷି ହେଉଛନ୍ତି ବଶିଷ୍ଠ, ଦେବତା ରୁଦ୍ର, ଛନ୍ଦ ବିରାଟ ବ୍ରାହ୍ମୀ ତ୍ରିଷ୍ଟୁପ ଛନ୍ଦ, ସ୍ୱର ଧୈବତଃ। ଓମ୍ ସର୍ବରକ୍ଷକ ପରମପିତା ପରମାତ୍ମାଙ୍କର ଶ୍ରେଷ୍ଠ ନାମ। ପ୍ରଥମ ଶବ୍ଦ ତ୍ରୟମ୍ବକମ୍, ତ୍ରିଯୁକ୍ତ ଅମ୍ବକମ୍। ଅମ୍ବକ କହିଲେ ପିତା, ଅମ୍ବକ କହିଲେ ରକ୍ଷକ, ସ୍ୱାମୀ, ଅଧ୍ୟକ୍ଷ। ତ୍ରିଅମ୍ବକମ୍ କହିଲେ ତିନି ଲୋକର ସ୍ୱାମୀ ବା ତିନି ଲୋକର ଅଧ୍ୟକ୍ଷ। କିଏ ନା ପରମପିତା ପରମାତ୍ମା। ୟଜାମହେ, ୟଜାମହେର ଅର୍ଥ ପୂଜନ କରିବା, ୟଜନ କରିବା। ଆମ୍ଭେମାନେ ପୂଜନ କରୁଅଛୁ କାହାଙ୍କୁ ନା ରୁଦ୍ର ରୂପ ଜଗଦୀଶ୍ୱରଙ୍କୁ, ଯେ ଦୁଷ୍ଟ କର୍ମ, ପାପ କର୍ମ, ଅଶୁଭ କର୍ମ ନିମନ୍ତେ ଦଣ୍ଡ ପ୍ରଦାନ କରନ୍ତି। ସେହି ପରମାତ୍ମାଙ୍କର ଅନ୍ୟ ଏକ ନାମ ରୁଦ୍ର। ସାଂଖ୍ୟ ଦର୍ଶନରେ କୁହାଗଲା, ନ ଈଶ୍ୱର ଅଧିତିଷ୍ଠତେ ଫଳ ସମ୍ପତ୍ତି କର୍ମଣା ତଦ୍ ସିଦ୍ଧି। ଈଶ୍ୱର ତ କର୍ମଫଳ ପ୍ରଦାତା ଅଟନ୍ତି, ପରନ୍ତୁ ଜୀବାତ୍ମାର ପାପ ପୁଣ୍ୟ, ଶୁଭ ଅଶୁଭ, ଧର୍ମ ଅଧର୍ମ କର୍ମ ଆଧାରରେ ସୁଖ ଦୁଃଖ ରୂପକ ଫଳ ପ୍ରଦାନ କରନ୍ତି, ନା କି ମନ ଇଚ୍ଛା ଫଳ ପ୍ରଦାନ କରନ୍ତି। ଦୟାଳୁର ଅର୍ଥ ନୁହେଁ ତାଙ୍କୁ ପ୍ରାର୍ଥନା କରୁଥିବା ଭକ୍ତର ଅଶୁଭ କର୍ମକୁ ମାଫ କରିଦିଅନ୍ତି। ତେଣୁ ଈଶ୍ୱରଙ୍କର ଅନ୍ୟ ଏକ ନାମ ରୁଦ୍ର। ଆମେ କାହିଁକି ରୁଦ୍ରରୂପୀ ପରମପିତା ପରମାତ୍ମାଙ୍କୁ ସ୍ତୁତି କରିବା? ଏହି ମନ୍ତ୍ରରେ ଈଶ୍ୱରଙ୍କର ଅନନ୍ତ ଗୁଣ ମଧ୍ୟରୁ ଦୁଇଟି ବିଶେଷ ଗୁଣର ବର୍ଣ୍ଣନ ଦେଖିବାକୁ ମିଳେ। ଗୋଟିଏ ହେଉଛି ସୁଗନ୍ଧିମ୍, ଅନ୍ୟଟି ହେଉଛି ପୁଷ୍ଟିବର୍ଦ୍ଧନମ୍। ସୁଗନ୍ଧିମ୍ କହିଲେ ଶୁଦ୍ଧ ସ୍ୱରୂପ, ଯାହାଙ୍କର ପୁଣ୍ୟକର୍ମ ସମଗ୍ର ଜଗତରେ ଦୃଶ୍ୟମାନ, ସମଗ୍ର ଜଗତରେ ପ୍ରସାରିତ, ସେହି ପରମାତ୍ମାଙ୍କୁ ନିରନ୍ତର ସତ୍କାର ପୂର୍ବକ ସ୍ତୁତି କରୁଅଛୁ। ପୁଷ୍ଟିବର୍ଦ୍ଧନମ୍, ପୁଷ୍ଟିର ଅର୍ଥ ହେଉଛି ଶକ୍ତି, शक्ति को बढ़ाने वाला। ପୁଷ୍ଟି ଅର୍ଥାତ୍ ଶକ୍ତିକୁ ବୃଦ୍ଧି କରିବା ବାଲା। ହେ ପ୍ରଭୁ, ଆପଣ ଅତ୍ୟନ୍ତ ଶକ୍ତିବାନ। ଅତଃ ଆପଣଙ୍କ କୃପାରୁ ଆମମାନଙ୍କର ଶାରୀରିକ ଶକ୍ତି, ମାନସିକ ଶକ୍ତି, ବୌଦ୍ଧିକ ଶକ୍ତି, ଆତ୍ମିକ ଶକ୍ତି ବିକଶିତ ହେଉ, ପୂର୍ଣ୍ଣତାକୁ ପ୍ରାପ୍ତ କରୁ। ଅର୍ଥାତ୍ ଆମ୍ଭେମାନେ ଉତ୍ତମ ରୂପେ ଯୋଗ୍ୟତାକୁ ପ୍ରାପ୍ତ କରିବା ସହିତ ପୁଣ୍ୟକର୍ମକୁ, କଲ୍ୟାଣମୟ କର୍ମକୁ, ମଙ୍ଗଳମୟ କର୍ମକୁ ଜଗତରେ ପ୍ରସାରିତ କରିପାରିବୁ, ଯାହାଫଳରେ ଅଳ୍ପାୟୁ, ରୋଗ, ଦୁଃଖ, ଶୋକ ରୂପୀ ମୃତ୍ୟୁ ରୂପକ ବନ୍ଧନରୁ ମୁକ୍ତ ହୋଇପାରିବୁ। କେଉଁପରି? ଏଠାରେ ଏକ ସୁନ୍ଦର ଉଦାହରଣ ଦିଆଗଲା, ଉର୍ବାରୁକ ଫଳ ପରି। ଉର୍ବାରୁକ ମିବ, ଇବ ଅର୍ଥାତ୍ ପରି। ଉର୍ବାରୁକ ହେଉଛି ଏକ ତରଭୁଜ ଜାତୀୟ ଫଳ, ଯାହା ପରିପକ୍ୱ ହେବା ପରେ ଅତ୍ୟନ୍ତ ସୁଗନ୍ଧି, ସୁମଧୁର, ସ୍ୱାଦିଷ୍ଟ ତଥା ଅମୃତ ତୁଲ୍ୟ ହୋଇଯାଏ। ସ୍ୱତଃ ବୃନ୍ତରୂପକ ବନ୍ଧନରୁ ବିଚ୍ୟୁତ ହୋଇଯାଏ ଏବଂ କ୍ଷେତ ତଥା ଜମିର ମାଲିକ ବା କ୍ଷେତ୍ରପାଳକକୁ ଜଣାଇ ଦିଏ, ମୁଁ ପରିପକ୍ୱ ହୋଇଯାଇଛି, ମୋତେ ତୁମେ ଆଦରରେ ତୋଳି ନିଅ। ସୁତରାଂ ହେ ପ୍ରଭୁ, ଆପଣଙ୍କ କୃପାରୁ ଆମ୍ଭେମାନେ ପୂର୍ଣ୍ଣ ଆୟୁକୁ ପ୍ରାପ୍ତ କରି ଉତ୍ତମ କର୍ମ ବା ଶୁଭକର୍ମକୁ କରି ଦିବ୍ୟ ଗୁଣରେ ପରିପୂର୍ଣ୍ଣ ହେବୁ, ଯାହାଫଳରେ ଆପଣ ଆମମାନଙ୍କୁ ତୋଳି ନେବେ, ଅର୍ଥାତ୍ ସ୍ୱୀକାର କରିନେବେ, ଅର୍ଥାତ୍ ଭବସାଗର ରୂପକ ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ରୂପୀ ଅମୃତତ୍ୱକୁ ପ୍ରାପ୍ତ କରିବାକୁ ଆମ୍ଭେମାନେ ଇଚ୍ଛା କରୁଅଛୁ। ସେଥି ନିମନ୍ତେ ଆପଣଙ୍କୁ ସ୍ତୁତି କରୁଅଛୁ। ହେ ପ୍ରଭୁ, ଆପଣ ଆମମାନଙ୍କୁ ଅମୃତତ୍ୱରୁ ବଞ୍ଚିତ କରନ୍ତୁ ନାହିଁ। ଜୀବାତ୍ମା ପାଇଁ ଏହି ମନ୍ତ୍ରରେ ଆହ୍ୱାନ, ହେ ମନୁଷ୍ୟ, ତୁମେ ନିରନ୍ତର ଶୁଦ୍ଧ ପବିତ୍ର କର୍ମ କରି ଚାଲ, ଯାହା ତୁମକୁ କଲ୍ୟାଣ ମାର୍ଗରେ ସହାୟକ ହେବ। ଇତି ଓମ୍ ସମ୍।